Honorable Madam Speaker, ଆଜି ଯେଉଁ ଏ ନାଟକବାଜି ଚାଲିଛି, ସେମାନେ ଜାଣିବା ଦରକାର ଏଇ ପଇସା, ଓଡ଼ିଶାବାସୀଙ୍କ ପଇସାରେ ଆମେ କ'ଣ କରୁଛେ। ଆମେ ଆଜି ଡିସ୍କସନକୁ ଆସୁନେ, ଫୋରମକୁ ଆସୁନେ, ପ୍ରଶ୍ନକାଳ କରେଇ ଦେଉନେ, ଆମର ଲାଭ କ'ଣ ହେଉଛି? ସବୁ ଓଡ଼ିଶାବାସୀ ଜାଣୁଛନ୍ତି କିଏ କ'ଣ କରୁଛି। ଖସିଯିବା ପାଦ ତଳକୁ ତଳକୁ। 19 ମସିହାରେ ଆପଣଙ୍କର ବହୁତ ଦମ୍ ଥିଲା। ଆମେ ଆପଣ ଏମିତି ଲୋକକୁ ବି ଆପଣ ସାଂସଦ ଭାବେ ପଠାଉଥିଲେ, ଧାନ ବିଲ ଖସ ଖସ ଆସଲ ମୈତ୍ର ଆସ ସେଇଟା ନବୀନକୁ ଦେଖ, ଏଇମାନଙ୍କୁ ଆପଣମାନେ ପଠାଉଥିଲେ। ସାଂସଦର ମୂଲ୍ୟ କ'ଣ ଆପଣମାନେ ଜାଣିପାରୁନଥିଲେ, ସାଂସଦ କ'ଣ କରିବ ଦିଲ୍ଲୀ ଦରବାରରେ। କିନ୍ତୁ ଆପଣ ଯାହା ଚାହୁଁଥିଲେ ତାହା କରୁଥିଲେ। ଆପଣ ବିଜୁ ଜନତା ଦଳ 1997 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ କରିଥିଲେ ଯେ ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ। ଆଜ୍ଞା, 24 ବର୍ଷରେ ତାଙ୍କର ସ୍ୱପ୍ନକୁ ସାକାର କରିପାରିଲେନି, କିନ୍ତୁ ଆମ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଜାଗାରେ କହୁଛନ୍ତି ଯେତିକି ନବୀନ ପଟ୍ଟନାୟକ କରିନାହାନ୍ତି, ବିଜୁ ପଟ୍ଟନାୟକର ପୁଅ ହିସାବରେ ଆମ ଦଳ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବ। ଆପଣ ଆଜି କାହିଁକି ଏଇଠି ନାରାବାଜି କରୁଛନ୍ତି ସମସ୍ତେ ଜାଣିଛନ୍ତି। ଆପଣଙ୍କର ପ୍ରମୁଖ କାରଣ ଦୁଇଟା, ଚାରିଟା, ପାଞ୍ଚଟା। ଆପଣ ନୂଆପଡ଼ା ଇଲେକ୍ସନରେ ଗଲେ, ତିନି ପାଞ୍ଚରୁ ଗଲେ, ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁ ରାଜ୍ୟସଭା, ସିଏ ତ କହୁଥିଲେ ଯେ ବାହାରିଲା କିଏ, ହନିମୁନ୍ କରିବାକୁ ଗଲା କିଏ, ସେ କଥା ସେ ଆଶୀର୍ବାଦ ଭାଇ କହୁଥିଲେ। ଏଇଟା ଆମକୁ ଲଜ୍ଜା ଲାଗୁଛି। ଆପଣଙ୍କର ଆତ୍ମସମ୍ମାନ ପାଇଁ ଆପଣ ଗୃହକୁ ଠିକ୍ ଭାଇ ଚଲାନ୍ତୁ। ଆପଣଙ୍କୁ ଲୋକଙ୍କୁ ମେସେଜ ଦେଉ, we are people representative. ଆମେ ଲୋକଙ୍କ ପଇସାରେ ଏଇ ବିଧାନସଭାରେ ବସୁଛେ। ତଥାପି ଏଗୁଡ଼ାକ କରିବା ନାପସନ୍ଦ କଲେ ଯେ ଆପଣ ରାଜ୍ୟସଭାରେ ହାରିଲେ, ଏବଂ ତା ସହିତ ଆପଣଙ୍କର ଯେଉଁ ସ୍କାମ୍ ଟ୍ରଷ୍ଟ, ତାକୁ ଘୋଡ଼ାଇବା ପାଇଁ ଆପଣମାନେ ଜବରଦସ୍ତି ଭାବେ ଆସୁଛନ୍ତି। ଯଦି ଆପଣଙ୍କର କିଛି କରିବା ପାଇଁ ଇଚ୍ଛା ନାହିଁ, ଆପଣମାନେ ବାଧ୍ୟ ବାଧ୍ୟକରେ କରୁଛନ୍ତି। ଧନ୍ୟବାଦ।